ବର୍ଷା ପାଗରେ ଆମ ଘରକୁ କ'ଣ ଆସିଥିଲା ଚାଲନ୍ତୁ ଦେଖିବା। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏତେ ଜୋରରେ ବର୍ଷା ହେଉଛି କାଲିଠୁ ପୁରା କହିବାକୁ ନାହିଁ ଆଉ ଟୋଟାଲି। ତ ଆମେ ଓଡ଼ିଆ, ଆମିଷ ଟିକେ ହେଇଗଲେ ଭାରି ବଢ଼ିଆ। ତ ସେଥିପାଇଁ ଆମ ଘରକୁ ଆସିଥିଲା ପୁରା ବଡ଼ ସାଇଜ୍ର ଚିଙ୍ଗୁଡ଼ି। ତ ସେ ଚିଙ୍ଗୁଡ଼ିକୁ କ'ଣ କରିବୁ ଭାବି ଝୋଳଟି କରିବା ପାଇଁ ପ୍ରସ୍ତୁତ କରିଦେଲୁ। ତ ସେଠି ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ ହେବା ପାଇଁ 2 ମିନିଟ୍ ରଖିଦେଲୁ। ବେଶୀ ତ ସମୟ ରଖିଲେ ତାହା ପାଣି ହେଇଯିବ। ତାପରେ ତାୱାରେ ଟିକେ କମ୍ ତେଲ ପକାଇକି ତାକୁ ଭାଜିଲା ଟାଇପ୍ର କରିଦେଲି। ସେଥି ଭିତରେ ସ୍ୱାମୀ ଆସିଯାଇଥିଲେ, ମୁଁ କହିଲି ହେଲ୍ପ କରିବ ତ ଚିଙ୍ଗୁଡ଼ି ତରକାରୀ ଦେବି। ଭଲ ଲାଗୁଛି ଚିଙ୍ଗୁଡ଼ି? ହଉ ଥ୍ୟାଙ୍କ ୟୁ। ସେ ଖାଇସାରିବା ପରେ ବୋଉ ପ୍ରସ୍ତୁତ କରିଥିବା ଚଣା ଶାଗ ଘାଣ୍ଟଟି ଆଣି ଟେଷ୍ଟ କରିଥିଲି। ତ ଟେଷ୍ଟରେ ଶାଗଟି ବହୁତ ଜବରଦସ୍ତ ଥିଲା। ଆମ ରାମକୁ ମଧ୍ୟ ଭଲ ଲାଗିଥିଲା। ସେତିକି ଭିତରେ କେତେବେଳେ ଘଣ୍ଟେ ହେଇଯାଇଥିଲା ଜଣା ନଥିଲା। ମୋତେ ବି ଜୋରରେ ଭୋକ ଲାଗୁଥିଲା। ତ ମୁଁ ମୋ ପାଇଁ ପ୍ରସ୍ତୁତ କରିଥିବା ପଣସ ତରକାରୀ, ଆଚାର, ଭାତ, ଶାଗ ଘଣ୍ଟା ଆଣି ଖାଇ ଦେଇଥିଲି। ପେଟ ଭର୍ତ୍ତି କରି ଖାଇ ମା ପୁଅ ବାହାରି ପଡ଼ିଲୁ ଉପରକୁ ଶୋଇବା ପାଇଁ। ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ